ତମେ ଛାଡି ମାନେ ପଳେଇବା ଦୌଡ଼ି ହଉ ଯିବ କବାଟା ଦେଖି ନହେଲେ ତଳକୁ ପଳେଇବା ସେଇଠି ବସ ଟିକେ ରଖ ହାତ ଦବ ସେଠି ମୋଟା ଏଇ ଧରିଲେ ତାକୁ କିଛି କାଟିବନି ଆଉ ସେ କାମୁଡ଼ି ପାରିବେନି ହେଲା ନାଇଁ ନାଇଁ ତୁ ଯାଉନୁ ଧର ନା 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 ବେବି ନା ସେ କାମୁଡ଼ିବନି କି କୁଆଡେ ଯାଇ ବି ପାରିବନି ଏତେ ଗନ୍ଧା ହେଇଯାଇଛି ଓଲୋ ଧୀରେ ଧୀରେ ପଛୁଆ ପଛୁଆ ବୁଲୁଛି ତା ଗୋଡ ବି ଟିକେ କର ତା ଗୋଡ ପୁରା ସେ ମାଟି କରିକି ଧୂଳି କରିଦେଉଛି ଏଇ ଯୋଉ ମାଟି ଚାଲିଦେଲା ନାଇଁ କି ସେଦିନ ପୁରା ଧୂଳି ଚାକି ପଡିବନି ନାଇଁ ତୁ ଯାଉନୁ କୁଆଡେ ରଖିବୁ କହିଲୁ ଗନ୍ଧାଇ ଦେଇଛି ଦିଦି ତମେ ଥରେ ମୁଁ ତାକୁ ପାଣି ଫୋପାଡ଼ୁଛି ମୁଁ ତାକୁ ଭଲସେ ଧରିପାରି କାରଣ ମୋ ନଖ ପଟଟେ ଅଛି ମୋର ଗଲା ସାର୍ଟ ଗୋଟେ ମିନିଟ୍ ସବୁ 15 ଦିନ ଥରେ ଥରେ ଗାଧେଇବି ପେଟ ଗରମ ହବ ନହେଲେ କିଛି କପଡ଼ା ନା ଧରିକି ନାଇଁ ନଦେଲେ ଦିଆହବ ଥଣ୍ଡା ପାଣି ଟିକେ ଦିଅନ୍ତୁ ନହେଲେ ଡରୁଛି ଏଇଟାକୁ ଘୁ ଘୁ ଚମଡା ଗୁରା ତାର ତାକୁ କଣ ନ ଅଧିକ ଗରମ ଲାଗୁନି ମୁହଁରେ ଡାଇରେକ୍ଟ କଣ
ତାକୁ ଖରାରେ ଶୋଇଦିଅ ସରୁଛି ମୋତେ ଆଉ ନାହିଁ କିଛି ଶୁଖିଗଲାଣି ଯେ ଆରେ ଆରେ ଏମିତି ଲାଗୁଛି ଦୌଡି ଦୌଡିକି ଯାଇକି ତା ମୁଁ ତାର ଗୋଟେ ଲୋକ ମରୁ ଟିକେ ଖାଇଦବ ଲୋକ ମରୁ ଟିକେ ଖାଇଦବ ଶୀତ ଲାଗିଲା ଆଡୁ ଟିକେ ସଫା ଦେଖାଯାଉଛି ପୁରା ଉପୁଡିବ ଆଉ ଏରା ତାର ଟାଣୁଆରୁ ମୋ ବାହାରିବ ଦେଖ।